ହେ ଗାଇସ୍, ଜୟ ଜଗନ୍ନାଥ। ଆଜି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ପୁଅର, ମାନେ ମୋର ଆଜି ଗୋଟେ ସ୍ୱପ୍ନ ପୂରଣ ହେଇଛି। ମାନେ ବହୁତ ଛୋଟ ମୋଟ କଥା ଭାବନ୍ତୁନି। ୟୁଟ୍ୟୁବରେ 9K subscriber ହବା ବହୁତ ଛୋଟ ମୋଟ କଥା ନୁହେଁ। ମାନେ ଲୋକଙ୍କୁ 1000 ସବସ୍କ୍ରାଇବର ମିଳୁନି, ବହୁତ ମାନେ ଚପଲ ଛିଣ୍ଡି ଯାଉଛି, ଏତେ ମାନେ କଷ୍ଟ କରୁଛନ୍ତି। ମୁଁ ନିଜେ ବି କଷ୍ଟ କରିଛି ଆସିକି 3 ବର୍ଷ ହେଲାଣି, ତାପରେ ଏଠି ଆସିକି ପହଞ୍ଚି ନା କି ଗୋଟେ ମୋଟେ ଭିଡ଼ିଓ କରିକି ଛାଡ଼ି ଦେଇକି, ମାନେ ତାପରେ ମାନେ ଫେକ୍ ମେକ୍ ସବସ୍କ୍ରାଇବର ନେଇକି ବୁଲୁନି। ରିଏଲ୍ ସବସ୍କ୍ରାଇବର ଆପଣମାନେ ସପୋର୍ଟ କଲେ ବୋଲିକି ମୁଁ ଏତେ ବାଟରେ ଆସିକି ପହଞ୍ଚିଛି, ନା କି କ'ଣ ହେଇଛି। ପ୍ଲିଜ୍, ଆପଣମାନଙ୍କ ପାଇଁ ମୁଁ ଏତେ ବାଟରେ ପହଞ୍ଚିଛି। ଆପଣମାନଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ଜାଣିନି। ଆପଣମାନେ ଏତେ ସପୋର୍ଟ କଲେ କି କହିହେବନି। ବହୁତ ସପୋର୍ଟ ଆପଣମାନେ କରିଛନ୍ତି ଆଉ ମୁଁ ଏଇଆ ହିଁ କହୁଛି, ମାନେ ଅଲଗା ପ୍ରକାର ଖୁସି ଅବିକା ମୁଁ ଅଛି। ଆପଣମାନେ ଭାବନ୍ତୁ, ଗୋଟେ ମିଡିଲ୍ କ୍ଲାସ୍ ପୁଅ ପାଇଁ ଆମେରିକାରୁ ଆସିଛି ଗୋଟେ ମାନେ ଆଡସେନ୍ସ ପିନ୍। ମାନେ କଷ୍ଟ କଲି ବୋଲିକି ଆଇଲା, ଆପଣମାନେ ସପୋର୍ଟ ଦେଲେ ବୋଲିକି ଆଇଲା ବୋଲି ମୁଁ ସେଇଟା କହୁଛି। ନିଶ୍ଚୟ ମୁଁ ଆପଣମାନଙ୍କ ସପୋର୍ଟରେ ଆସିଛି, କିନ୍ତୁ ଆମେରିକାରୁ ଆସିବା ଏତେ ଛୋଟ ମୋଟ କଥା ନୁହେଁ, ଜାଣିଲେ। କହିଛି ତ ତମକୁ, ମାନେ କେତେ କଷ୍ଟ ପରେ ଆସିକି ଏଇ ଜାଗାରେ ପହଞ୍ଚିଛି, ଆପଣମାନେ ବିଲିଭ୍ କରିପାରିବେନି। ମାନେ ଅଲଗା ପ୍ରକାର କଷ୍ଟ, ମାନେ ରାତି ସାରା ଶୋଇ ନ ଶୋଇ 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 ଭିଡ଼ିଓ କରିକି ଆଜି ଏଇ ଜାଗାରେ ପହଞ୍ଚିଛି। ବହୁତ ମାନେ କଷ୍ଟ ପରେ ମାନେ ଆଜି ମୋ 9000 ସବସ୍କ୍ରାଇବର ହେବାକୁ ଯାଉଛି, 9K ହେବାକୁ ଯାଉଛି। 9K କୁ ଆଣିବାକୁ ମୋତେ 3 ବର୍ଷ ଲାଗିଗଲା, 3 ବର୍ଷ ଲାଗିଗଲା। ଭାବୁଛନ୍ତି ଆପଣମାନେ ଛୋଟ ମୋଟ କଥା? 3 ବର୍ଷ ଲାଗିଗଲା 9K କୁ ଆଣିବା ପାଇଁ। ମାନେ ଗୋଟେ ଜିଦ୍ଦି, ମୋ ଭିତରେ ଗୋଟେ ଜିଦ୍ଦି ଥିଲା ଯେ ଭାଇ ନା, ହବ ହିଁ ହବ, ଯାହା ହଉଛି ହେଇଯାଉ, ଭିଡ଼ିଓ ଅପଲୋଡ଼ ହବ, ଭିଡ଼ିଓ ଅପଲୋଡ଼ ହବ, ସବସ୍କ୍ରାଇବର ବଢ଼ିବେ, ଭିଡ଼ିଓ ପଇସା ଇନକମ୍, ମାନେ ୟୁଟ୍ୟୁବର ହେବି, ଯାହା ହଉଛି ହେଇଯାଉ। ମଝିରେ ଥିଲା ଗୋଟିଏ ଇଏ, ୟା ଭିଡ଼ିଓ କରିବି ୟା ମରିବି। ଦୁଇଟା ଭିତରୁ ଦୁଇଟା ଅପସନ୍ ମାନେ ମୋର ଥିଲା। ଭିଡ଼ିଓ କରିବି, ନହେଲେ ଯାହା ହେଲେ ହବ, ଭିଡ଼ିଓ ଛଡ଼ା ହବନି। ହବ, ଚ୍ୟାନେଲ୍ ହେଲେ ହବ, ଭିଡ଼ିଓ ଭାଇରାଲ ହେଲେ ହବ, ନହେଲେ ନାହିଁ, କିନ୍ତୁ ଭିଡ଼ିଓ ଅପଲୋଡ଼ ହବ। ଆଜି 9000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ମାନେ ଅଲଗା ପ୍ରକାର ଖୁସି ତ ଜାଣିଥିବେ, ମାନେ ଖୁସି ଗୋଟେ କହିଲେ ନ ସରେ। ଆଉ ଗୋଟେ କଥା କହୁଥିଲି, ଏବେ ଶୋଇଥିଲି, କାଲିକା ପାଇଁ ମୋ କତିରେ କିଛି କଣ୍ଟେଣ୍ଟ ନାହିଁ। ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋ କତିରେ କିଛି କଣ୍ଟେଣ୍ଟ ହିଁ ନାହିଁ। ଜାଣିଥିବେ, ବହୁତ ସାରା ବର୍ଷା ହେଉଛି। ଆପଣମାନେ ଫାଷ୍ଟ ବାହାର ୱେଦର ଦେଖିଦିଅନ୍ତୁ। ମାନେ ପୁରା ଏବେ ଟିକେ ଛାଡ଼ିଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ତ ଗୋଷ୍ଟ ବ୍ଲଗ୍ କରିବାକୁ କୋଉଠି ଯାଇ ହେବନି। ଆଉ ଭାବିଲି ଆପଣଙ୍କ ସହିତ ଟିକେ ଡିସିସନ୍ କରିବା, କେତେ କଷ୍ଟ କରିଛି ବି ଆପଣମାନେ ଦେଖୁଥିବେ। ଆଉ କାଲି ରାତି ସାରା ବି ଏମିତି ନିଦ ହେଇନି। କାହିଁକି କହିଲ, ପୁରା ବର୍ଷା ହେଉଛି। ଦେଖନ୍ତୁ, ଆମ ଚାଳଟା ଫୁଟି ଯାଇଛି। ଏଠି ସବୁ ବର୍ଷା ପାଣି ପଡ଼େ, ଏଠି ବି ପଡ଼େ, ଆଉ ଏଇଠି ବି ମୁଁ ଶୁଏ, ଜାଣିଲେ କି। ମାନେ ବହୁତ କଷ୍ଟ, ଲାଇଫରେ ବହୁତ କଷ୍ଟ ଆଉ ଚାଲିଛି। ଆଉ ଆଜି ବି କଲର୍ କାମକୁ ଯିବାକୁ ପଡ଼ିବ ଆଜି। କାମ ମାନେ ପଇସା ବି ଦରକାର ନା। ଯେତେ ହେଲେ ୟୁଟ୍ୟୁବରେ ହଁ ଗ୍ରୋଥ୍ ହେଇଯାଇଛି, ହଁ ଏ ଚ୍ୟାନେଲରେ ମାନେ ମନିଟାଇଜ୍ ହେଇଯାଇଛି, ପଇସା ବି ବନୁଛି ୟୁଟ୍ୟୁବରେ, କିନ୍ତୁ ପଇସା ତ ଏପର୍ଯ୍ୟନ୍ତ ମୋତେ ମିଳିନି ନା, ଆସିବାକୁ ଟାଇମ୍ ଲାଗିବ। ଆଜି ଆଉ ଗୋଟେ କଥା କହିଦେଉଛି, କାଲି ମୁଁ ବ୍ୟାଙ୍କ ଆକାଉଣ୍ଟ ଫିଲ୍ କରିଛି ମୋ ମାନେ ଆଡସେନ୍ସ ଦିହରେ, ଆଉ 21 ତାରିଖ 22 ତାରିଖ ବେଳକୁ ପଇସାଟା ଆସିବ। ଆଉ ନ ମିଳିଲା ପର୍ଯ୍ୟନ୍ତ ମୁଁ ଘରେ ବସିପାରିବିନି ନା। ତ ମୋତେ କାମକୁ ହିଁ ଯିବାକୁ ପଡ଼ିବ, କଲର୍ କାମକୁ ଯିବାକୁ ପଡ଼ିବ। କଷ୍ଟ ତ କରିବାକୁ ପଡ଼ିବ ଯେତେ ଯାହା ହେଲେ, ନହେଲେ ହେବନି। ମେହନତ କରିବାକୁ ପଡ଼ିବ, ମେହନତ ନ କଲେ ଫଳ ମିଳିବନି, ଖୋଲା କଥା। ମେହନତ କରିବାକୁ ପଡ଼ିବ, କଷ୍ଟ ହିଁ କରିବାକୁ ପଡ଼ିବ। ମୂଳ ଯଦି ଗ୍ରୋଥ୍ କେଉଁଥିରେ ବି ହେବାକୁ ଚାହୁଁଛନ୍ତି, କେଉଁଥିରେ ଫିଲ୍ଡରେ ହେବାକୁ ଚାହୁଁଛନ୍ତି, ମେନ୍ ମୁଖ୍ୟ କାରଣ ହେଉଛି କଷ୍ଟ। କଷ୍ଟ ନ କଲେ ମିଳିବନି। ଆହୁରି ଗୋଟେ କଥା କହୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋ ମନ ବହୁତ ଖୁସି ହେବ, ଆଗକୁ ବଢ଼ିବାକୁ ଇଚ୍ଛା ହେବ, ନହେଲେ ନାହିଁ, ଜାଣିଛନ୍ତି ତ, ଗ୍ରୋଥ୍ ହେବନି। ଆଉ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୁଁ ଭାବିବି ଯେ ହଁ, ମୋ ଭାଇ ଓ ଭଉଣୀମାନେ ଲାଇକ୍ କରିଛନ୍ତି, ମାନେ ସପୋର୍ଟ କରିଛନ୍ତି ମୋତେ। ତ କେମିତି କ'ଣ କରିବି ଆପଣମାନେ ଜାଣିଛନ୍ତି। ମୁଖ୍ୟ କାରଣ ହେଉଛି କଷ୍ଟ, କଷ୍ଟର ଫଳ ମିଠା, ଜାଣିଲେ। ଦେଖିବା ଆଗକୁ ଭଗବାନ କୁଆଡ଼େ ନେଉଛନ୍ତି, ପ୍ରଭୁ ଜଗନ୍ନାଥ, ମୁଁ ଜାଣିନି କୁଆଡ଼େ ନେବେ। ଯାଏ, ମୁଁ କଲର୍ କାମକୁ ଯିବି ଅବିକା। ହେଲେ ଟିକେ ଖାଇ ପିଇକି ବ୍ରସ୍ କରିକି ଯିବି। ମୋର ମାନେ ଆପଣଙ୍କୁ ମୋଟିଭେଟ୍ କରିବାକୁ ଟିକେ ଚାହେଁ, ନା କି ବୋରିଂ କରିବା ପାଇଁ। ପ୍ଲିଜ୍, ଯଦି ମୋ ଭିଡ଼ିଓରେ ମୋଟିଭେଟ୍ ହେଉଛନ୍ତି, ମୁଁ ଫାଷ୍ଟରୁ କହିଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ଆଉ ଗୋଟେ ଗୋଷ୍ଟ ବ୍ଲଗ୍ କିମ୍ବା ନିଜ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଦେଖାହେବ। ଆଉ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।